ହେଉଛି ବାରୁଣୀ ମେଳା ଉତ୍ସବ ମୁଖର ବାରିପଦାର ତ୍ରିବେଣୀ ଘାଟ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ଥିବା ସୁନାମୁହି ଘାଟରେ ପ୍ରତିବର୍ଷ ଆୟୋଜିତ ହୋଇଥାଏ ବାରୁଣୀ ମେଳା। ସାନ୍ତାଳ ସମ୍ପ୍ରଦାୟର ଏହା ମହାପର୍ବ ମକର ସଂକ୍ରାନ୍ତି ପରେ ଆରମ୍ଭ ହୋଇଥାଏ। ଏହି ବେଳରେ ପାରମ୍ପରିକ ରୀତିନୀତି ଅନୁଯାୟୀ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କରାଯାଇଥାଏ। ଏହି ଅବସରରେ ସାମୂହିକ ଅସ୍ଥି ବିସର୍ଜନ ପାଇଁ ଝାଡ଼ଖଣ୍ଡ ପଶ୍ଚିମବଙ୍ଗ ସମେତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସାନ୍ତାଳ ସମ୍ପ୍ରଦାୟର ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ଏଇଟା ଆମର ହେଉଛୁ ଯେଉଁ କୁଦିଗଙ୍ଗା ବୋଲି କୁହନ୍ତି, ଯେହେତୁ ହେଉଛୁ ମରିଗଲା ପରେ ଅସ୍ଥି ବିସର୍ଜନ କରନ୍ତି, ତ ସେଥିପାଇଁ ଆମର ହେଉଛୁ ଏଇ ଯେଉଁ ମକର ପରେ ଆମେ ତାଙ୍କୁ ଅସ୍ଥି ବିସର୍ଜନ ପାଇଁ ଆଣିଥାଉ। ଏଇଠି ଗଙ୍ଗାରେ ତାଙ୍କୁ ଅସ୍ଥି ବିସର୍ଜନ କରୁ ଆମେ ତାଙ୍କର ସତ୍କାର ଜାମ୍ବାର ତାଙ୍କର ବସାଇ ଦେଇକି ଆମେ ଯିବୁ। ଆଜି ପାଖରୁ ବାପାଙ୍କୁ ଦେବତା ଭଳିଆ ପୂଜା କରିବୁ ବୋଲି ଆମେ ଆଶା କରୁଛୁ। ଯେଉଁ ଆମର ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ବର୍ଷ କି ଦୁଇ ବର୍ଷ ଆଗରେ ମରିଥାନ୍ତି, ଯେଉଁ ଅସ୍ଥି ବିସର୍ଜନ ପାଇଁ ସେମାନେ ଆଣିନାହାନ୍ତି, ସେମାନେ ଏଇ ସୁନାମହିନ ବାରିଣୀ ଘାଟ ଆଉ ଅନ୍ୟାନ୍ୟ ଯେଉଁ ଅଛି ଅସ୍ଥି ବିସର୍ଜନ ପାଇଁ ଅନ୍ୟାନ୍ୟ ଘାଟରେ ବି ଅଛି, ସେଇଠି ବିସର୍ଜନ କରି ସେମାନେ ଚାଲିଯାଆନ୍ତି। ସାନ୍ତାଳ ସମ୍ପ୍ରଦାୟରେ ପରିବାରର ବର୍ଷକ ମଧ୍ୟରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଅସ୍ଥିକୁ ସଂରକ୍ଷିତ କରି ରଖାଯାଇଥାଏ ଆଉ ମକର ପର୍ବ ପରେ ତ୍ରିବେଣୀ ସଙ୍ଗମ କୁହାଯାଉଥିବା ଏହି ଘାଟରେ ପାରମ୍ପରିକ ରୀତିନୀତି ଶାଳଗଛକୁ ଠାକୁର ଭାବେ ପୂଜା କରି ସେଠାରେ ଭୋଗ ଲଗାଇ ଲଣ୍ଡା ହେବା ସହ ସାମୂହିକ ଭାବରେ ବୁଡ଼ ପକାଇ ଅସ୍ଥି ବିସର୍ଜନ କରିଥାନ୍ତି। ଆଦିବାସୀଙ୍କ ସଂସ୍କୃତି ଓ ଐତିହ୍ୟକୁ ବଞ୍ଚାଇ ରଖିବାରେ ଅନନ୍ୟ ପରମ୍ପରା ଦେଖିବାକୁ ମିଳିଛି। ଅଧିକ ଜନସମାଗମକୁ ନଜରରେ ରଖି ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ପୂର୍ବ କାଳରେ ସେ ଗୟା ଗଙ୍ଗା ତାପରେ ଦାମୋଦରରେ ବିସର୍ଜନ କରୁଥିଲେ, କିନ୍ତୁ ଯେହେତୁ ଆମ ସାନ୍ତାଳ କମିଟି ସେ ଗୟା ଗଙ୍ଗାରୁ ଏପଟୁ ମାଇଗ୍ରେସନ୍ ହେଇ ଆସିଲେ, ଏପଟେ ବର୍ତ୍ତମାନ ଯିଏ ଯାହା ଅଞ୍ଚଳରେ ଗୋଟେ ଗୋଟେ ଘାଟ କରିକି ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମଟା କରୁଛନ୍ତି। ଏଇ ମେଳାଟା ଯେମିତି ଶାନ୍ତି ଶୃଙ୍ଖଳାରେ ସମାପ୍ତ ହେବ ସେଥିପାଇଁ ଆମର ଜଣେ ଆଡ଼ିସନାଲ୍ ଏସ୍ପି ସାର୍, ଦୁଇ ଜଣ ଡିଏସ୍ପି, ଦୁଇ ଜଣ ଇନ୍ସପେକ୍ଟର, ଛଅ ଜଣ ସବ୍ ଇନ୍ସପେକ୍ଟର, ଏଏସ୍ଆଇ ଆଉ ପ୍ଲାଟୁନ୍ ଫୋର୍ସ ମୁତୟନ କରାହୋଇଛି। ଟ୍ରାଫିକ୍ ବ୍ୟବସ୍ଥା ପାଇଁ ମଧ୍ୟ ସେପାରେଟ୍ ଛକ ଛକ ଆଉ ପାର୍କିଂ ପାଇଁ ବ୍ୟବସ୍ଥା କରାହୋଇଛି। ଆଦିବାସୀଙ୍କ ନିଆରା ପରମ୍ପରା ଯେତିକି ରୋଚକ ସେତିକି ସୁନ୍ଦର। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ମହାପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।